ହାଏ, ଯଦି ଆପଣଙ୍କୁ ବି ମଧ୍ୟ ବଞ୍ଚିବାର ଅଛି ତାହେଲେ ଆପଣଙ୍କୁ ଏହି କାମଟି ନିହାତି କରିନେବା ଜରୁରୀ। କାହିଁକି ନା ଆପଣମାନେ ଜାଣିଛନ୍ତି କାଲି ଆମ ସରକାର ଏକ ଆପ୍ଲିକେସନ୍ ଲଞ୍ଚ କରିଥିଲେ ଯାହାର ନାମ ଥିଲା ଆରୋଗ୍ୟ ସେତୁ। ଆଉ ଏଇ ଆପ୍ଲିକେସନ୍କୁ 1 ମିଲିୟନ୍ରୁ ଅଧିକ ଲୋକ ମଧ୍ୟ ଡାଉନଲୋଡ଼ କରିସାରିଛନ୍ତି। ଆଉ ଆପଣ ବି ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି ନିଜ ନିଜ ମୋବାଇଲ୍ ଫୋନ୍ରେ ଡାଉନଲୋଡ଼ କରି ରଖିବା ନିହାତି ଜରୁରୀ, ଯାହାଫଳରେ ଆପଣ ମଧ୍ୟ ବଞ୍ଚିପାରିବେ। ତେବେ ଆପ୍ଲିକେସନ୍ଟି କ'ଣ ହେଉଛି ନା, ଯେତେବେଳେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆକୁ ଡାଉନଲୋଡ଼ କରି ରଖୁଛନ୍ତି, ଯେତେବେଳେ ଆପଣ ସେ COVID-19 ବାଲା ପେସେଣ୍ଟ ମାନେ ଯାଉ ଯାହାକୁ ବି କରୋନା ହୋଇଥିବ ସେ ଆପଣଙ୍କ ସାମ୍ନାରେ ଆସିଯିବ, ତେବେ ଆପଣଙ୍କ ମୋବାଇଲ୍ ଫୋନ୍ ଆପଣଙ୍କୁ ଡିଟେକ୍ଟ କରିବ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଦେବ କି ଭାଇ ଆପଣଙ୍କ ସାମ୍ନାରେ କେହି ଗୋଟେ ସେ ପେସେଣ୍ଟ ଅଛନ୍ତି, ଯାହାଫଳରେ ଆପଣ ସେଠୁ ଚପଟ ମାରିପାରିବେ। ତ ସେଥିପାଇଁ ଆପ୍ଲିକେସନ୍ ବହୁତ ବଢ଼ିଆ। ଆଉ ଆପଣ କିପରି ଡାଉନଲୋଡ଼ କରିବେ, ଯେଉଁ ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି ଟାଇଟଲ୍ରେ କ୍ଲିକ୍ କଲେ ଡେସ୍କ୍ରିପ୍ସନ୍ ଓପନ୍ ହେବ, ସେଇଠି ମୁଁ ଏହାର ଲିଙ୍କ୍ ଦେଇଛି ଯାହାକୁ ଆପଣ ଡାଉନଲୋଡ଼ କରିପାରିବେ। ଯଦି ବି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚିତ ଏହି ଉପାୟଟେ କରି ରଖନ୍ତୁ, କାହିଁକିନା ବହୁତ ବଢ଼ିଆ ଆପ୍ଲିକେସନ୍ଟେ ସରକାରଙ୍କ ଦ୍ୱାରା ମଧ୍ୟ ଲଞ୍ଚ କରାଯାଇଛି ଆପ୍ଲିକେସନ୍କୁ। ତେବେ କିପରି ଡାଉନଲୋଡ଼ କରିବେ, କ'ଣ କିପରି ଏକ ସେଟ୍ଅପ୍ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି, ନିହାତି ଭାବରେ ଦେଖି ନିଅନ୍ତୁ। ପ୍ରଥମତଃ ଦେଖନ୍ତୁ ଆପଣ ଯେତେବେଳେ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ ଆପଣଙ୍କ ସାମ୍ନାରେ ଏମିତି କିଛି ସେ ହେଉଛି ସେ ଆପ୍ଲିକେସନ୍ ଯାହାକି ସରକାରଙ୍କ ଦ୍ୱାରା। ତ ମୁଁ ଡାଉନଲୋଡ଼ କରିଛି, ଆମେ ଓପନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଓପନ୍ କଲା ପରେ ଆପଣଙ୍କୁ କହିବ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ। ତ ମୁଁ ଯେହେତୁ ଓଡ଼ିଆ ଏଠୁ ଓଡ଼ିଆରେ ସିଲେକ୍ଟ କରିନେଲି, ନେକ୍ସଟ କରିନେଲି, ଆପଣ ଚାହିଁଲେ ଅଲଗା କିଛି ଚଏସ୍ କରିପାରିବେ। ତାପରେ ଆମେ ସ୍ଲାଇଡ୍ କରିବା ତଳକୁ, ଏମିତି ସ୍ଲାଇଡ୍ କରିବା, ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ତ ଆପଣ ପଞ୍ଜୀକରଣରେ ଆମେ କ୍ଲିକ୍ କଲି, ତ ଆପଣଙ୍କୁ ସେଇଠି 3ଟି ଆପଣଙ୍କୁ ମାଗୁଛି, ଆଲାଓ ପରମିସନ୍ ମାଗୁଛି, ଗୋଟେ ଉପକରଣ ସ୍ଥାନ, ଗୋଟେ ବ୍ଲୁଟୁଥ୍, ଗୋଟେ ଡାଟା ସେୟାର। ତ ମୁଁ ଏଠି ତଳେ ସହମତ ଲେଖାଇଛି, ସହମତରେ କ୍ଲିକ୍ କରିନେଲି। ଆପଣଙ୍କୁ କହୁଛି ଆଲାଓ କରିବା ପାଇଁ, ତ ଆମେ ଏଠି ଆଲାଓ କରିଦେବା, ଯାହାଫଳରେ ଏଇ ଆଲାଓ ମାଧ୍ୟମରେ ସେ ଡିଟେକ୍ଟ କରିପାରିବ। ଠିକ୍ ଅଛି, ମୁଁ ଓକେ ମଧ୍ୟ ଯାହା ବି ସବୁ କହିଲା ଓକେ ଓକେ କରିଦେଲି, ଆଲାଓ କରିଦେଲି। ଓକେ, ଏଇଠି ଆପଣଙ୍କ ନିଜର ମୋବାଇଲ୍ ନମ୍ବର କହୁଛି, ମୁଁ ମୋର ନିଜର ମୋବାଇଲ୍ ନମ୍ବର ଦେଇକି ଦାଖଲ କରିବେ, ତାପରେ ଆପଣଙ୍କୁ OTP ଆସିଯିବ। ଠିକ୍ ଅଛି, ଓକେ, ମୁଁ ମୋବାଇଲ୍ ନମ୍ବର ଦେଇଦେଇଛି, ତାପରେ ସିମ୍ପଲି ଦାଖଲରେ କ୍ଲିକ୍ କଲି, ଆପଣଙ୍କୁ ଆସିଯିବ OTP। ବହୁତ ଜଲ୍ଦି ମଧ୍ୟ ମୋତେ OTP ଆସିଯିବ, OTP ଆସିଗଲା, ଅଟୋମେଟିକ୍ ମଧ୍ୟ ଭେରିଫାଇ ବି ହେଇଗଲା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ଓପନ୍ ହେଉଛି। ଏଭଳି ଭାବରେ ଆପଣଙ୍କ ସାମ୍ନାରେ କିଛି ଆସିବ, କିଛିଟା ଆପଣଙ୍କୁ ପ୍ରୋସେସିଂ କରିବା ପାଇଁ ସେଟ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଆପଣ କି ପୁରୁଷ କି ମହିଳା, ତ ପୁରୁଷ ଆପଣଙ୍କ ନିଜ ନାମ ଦେବେ, ବୟସ ଦେବେ, ବୃତ୍ତି ଦେବେ। ଠିକ୍ ଅଛି, ମୁଁ ମୋ ଏସବୁ ମଧ୍ୟ ଫିଲ୍ଅପ୍ କରିଦେଉଛି, ମୋ ନାମ ଯେହେତୁ ଅନୁଜ ତ ମୁଁ ଅନୁଜ ଦେଇଦେଲି। ଠିକ୍ ଅଛି, ତାପରେ ବୟସ ଯାହା ବି ଦେଇଦେଉଛି ମୁଁ, କେଉଁଠି ଯାତ୍ରା କରିଥିଲେ, ଯଦି ଆପଣ କେଉଁଠି ଯାଇଥିବେ ଠିକ୍, ଯଦି କେଉଁଠି ନ ଯାଇଥିବେ ନନ୍ରେ ଅଲରେଡ଼ି କ୍ଲିକ୍ କରିଦେଇଛି। ଠିକ୍ ଅଛି, ନନ୍ ଅଲରେଡ଼ି କାଢ଼ଗଲା, ନନ୍ରେ ସିଲେକ୍ଟ କରିନେଲି, ଓକେ କରିନେଲି। ତାପରେ ଏଠି ବକ୍ସ ଭିତରେ ଠିକ୍ ମାର୍କ ଲଗେଇବେ, ଦାଖଲ କରିଦେବେ। ଠିକ୍ ଅଛି, ଏଇଭଳି ଭାବରେ ମୁଁ ଦାଖଲ କରିଦେଲି। ଦାଖଲ କରିସାରିଲେ ଏଠି ଦେଖନ୍ତୁ ଆପଣ ନିରାପଦରେ ଅଛନ୍ତି ଲେଖିଦେଇଛି, ଆପଣଙ୍କ ଗ୍ରୀନ୍ ସିଗ୍ନାଲ୍ ଅଛି। ଯେତେବେଳେ ଆପଣ ଯେଉଁ କେଉଁଠି ମୋବାଇଲ୍ ପକେଟ୍ରେ ଥିବ, କେଉଁଠି କାହା ସାମ୍ନାକୁ ପଳାଇଯିବେ, ଦେଖିବେ ଅଟୋମେଟିକ୍ ତାକୁ ଯଦି ରୋଗରେ ସେ ଆକ୍ରାନ୍ତ ଥିବ, ତେବେ ଆପଣ ଗୋଟେ ରେଡ୍ କଲର୍ ଆସିଯିବ, ଆପଣଙ୍କ ନୋଟିଫିକେସନ୍ ଆସିବ, ଯାହାଫଳରେ ଆପଣ ଜାଣିପାରିବେ କି ହଁ ଭାଇ ଆପଣଙ୍କ ପାଖାପାଖି ସେମିତିକା ପେସେଣ୍ଟ ଅଛନ୍ତି, ଯାହାଫଳରେ ଆପଣ ଦୂର ରହିବେ। ତ ଏଇଭଳି ଭାବରେ ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ଆପଣ ଏଠି ଏହାକୁ ଥରଟିଏ ସମସ୍ତେ ଡାଉନଲୋଡ଼ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ଟେ, ବହୁତ ସାରା ଲୋକ ଡାଉନଲୋଡ଼ କରିସାରିଛନ୍ତି। ଅଧିକ ଜାଣିବା ପାଇଁ ଏହାର ମଧ୍ୟ ଆଉସବୁ ମଧ୍ୟ ବହୁତ ସାରା କିଛି ଅଛି, ଯାହାକୁ ଆପଣ କ୍ଲିକ୍ କରି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ଖାଲି ବାସ୍ ଏତିକି ପ୍ରୋସେସ୍ ଆପଣ ଜରିଆରେ ଦେଖିପାରିବେ। ଗ୍ରୀନ୍ ସିଗ୍ନାଲ୍ ଅଛି, ପ୍ରସ୍ତୁତ ରୁହନ୍ତୁ, ଭୟ କର ନାହିଁ, ଏଭଳି ଭାବରେ ମଧ୍ୟ ଲେଖିଦେଇଛି। ଆପଣ ସାହାଯ୍ୟ ପାଇବା ପାଇଁ ହେଲେ ଏଠି ବହୁତ ସାରା କଣ୍ଟାକ୍ଟ ନମ୍ବର ବଗେରା ଅଛି, ଯାହାଫଳରେ ଆପଣ ଏସବୁ ସାହାଯ୍ୟ କର ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଚାହୁଁଥିବେ କିଛି ନୋଟିଫିକେସନ୍ ବଗେରା କରିବା ପାଇଁ, ତେବେ ଆପଣ ମଧ୍ୟ ଏଠି ନିଜ ନିଜ ଆପଣ କିଛି କ୍ୱେଶ୍ଚନ୍ ଆପଣ ପଚାରିବାର ଥିବ, ତାଙ୍କ ସହିତ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତେବେ ଯାଆନ୍ତୁ, ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିନିଅନ୍ତୁ ଏ ଆପ୍ଲିକେସନ୍କୁ।